ओम नमो भगवते गुरुदेवाय, ओम नमो भगवते शिशुअनंताय। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात परब्रह्म तस्मै श्री गुरवे। हे कृष्ण करुणा सिंधु दीनबंधु जगत्पते, गोपीश गोपिका कंत राधा कंत नमोस्तुते। मूकं करोति वाचालं पंगुं लंघयते गिरिं, यत् कृपा तमहं वंदे परमानंद माधव। श्री कृष्ण गोविंद हरे मुरारी, हे नाथ परम प्रेममय चिन्मय चिदिघन सिदानंद रूपी प्रात स्मरण गुरुदेव विश्व प्रेमी बलियंकर भयचरण अरविंदरे सेवक प्रणाम निवेदन करुच्ची, अगणित श्रद्धाबंधु मान प्रणाम निवेदन करुच्ची। तसहित ए भागवत महापुराण उपरे सेवक प्रणाम निवेदन, मा माने गुरुजन माने निज घरे आपण टिके भागवत रखिबे एवं टिके पढ़िबे एवं पढ़िके अन्य को सुनाइबे निजे सुनिबे। आमे ସବୁବେଳେ ଆମେ ଭାବିଲୁ ଯେ ବହୁତ ଲୋକମାନେ ଯେଉଁଠି ଯାଉଛନ୍ତି ବୋଧହୁଏ ସେଇ ଜାଗାଟି ବୋଧହୁଏ ଗୋଟେ ବିରାଟ ବଡ଼ ଜାଗା ହେଇଥିବ ନା। ଏମିତି କିଛି ତୀର୍ଥସ୍ଥଳୀ ଅଛି ଯେଉଁ ଜାଗାକୁ କେହି ଲୋକ ଯାଆନ୍ତି ନାହିଁ, କିନ୍ତୁ ସେ ଜାଗାରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥାଏ ଏବଂ ସେ ଜାଗାରେ ମହାତ୍ମ୍ୟ ମଧ୍ୟ ବହୁତ ଥାଏ। ଏ କିଛି ଦିନ ପୂର୍ବରୁ ବୃନ୍ଦାବନରେ ଜଣେ ସାଧୁଙ୍କ ପାଖକୁ ଖେଳାଳି କ୍ରିକେଟ ଖେଳାଳି ବିରାଟ କୋହଲି ତାଙ୍କ ପତ୍ନୀଙ୍କ ସାଙ୍ଗରେ ଆସିଥିଲେ। ବିନା ପ୍ରୋଟୋକଲ ବିନା ମେଣ୍ଟେନରେ ସେ ଆସିଥିଲେ। ତ ଏଠି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଯେଉଁମାନଙ୍କ ମନ ଭିତରେ ବାସ୍ତବରେ ଭଜନ କୀର୍ତ୍ତନ ଭଗବାନଙ୍କୁ ଭଲ ପାଇବାର ଟିକେ ଭାବଧାରା ଅଛି ସେମାନଙ୍କଠାରୁ ଟିକେ ଶିଖିବାର ଅଛି। ଜଣେ ଏତେ ବଡ଼ କ୍ରିକେଟ ଖେଳାଳି ହେଇଥିଲେ ମଧ୍ୟ ଜଣେ ସାଧାରଣ ଭାବରେ ଆସିଛନ୍ତି ଜଣେ ସାଧୁଙ୍କୁ ଦର୍ଶନ କରିବା ପାଇଁ। ସେଇ ବୃନ୍ଦାବନରେ ଅନେକ ସାଧୁ ଅଛନ୍ତି ଯାହାଙ୍କର ପ୍ରବଚନ ଶୁଣିବା ପାଇଁ, ଯାହାଙ୍କର ଭାଗବତ କଥା ଶୁଣିବା ପାଇଁ ଲକ୍ଷ ଲକ୍ଷ ଶ୍ରୋତାମାନଙ୍କର ଆଗମନ ହୁଏ, ଲକ୍ଷ ଲକ୍ଷ ଶ୍ରୋତାମାନେ ଏକତ୍ରିତ ହୁଅନ୍ତି।
ଟିଭିରେ ମିଡ଼ିଆରେ ସବୁଆଡ଼େ ତାଙ୍କର ପ୍ରଚାରିତ ପ୍ରସାରିତ, କିନ୍ତୁ ବିରାଟ କୋହଲି ସେ ଜାଗାକୁ ଯାଇନାହାନ୍ତି। ବିରାଟ କୋହଲି କେଉଁଠି ଯାଇଛନ୍ତି? ଜଣେ ସାଧକଙ୍କ ପାଖକୁ ଯାଇଛନ୍ତି, ଯେଉଁ ସାଧକ ଅତ୍ୟନ୍ତ ନମ୍ରତାର ସହିତ ମୁହଁରେ ହସ, ମନ ଭିତରେ ତାଙ୍କର ନା ଅଛି ଭୟ, ନା ଅଛି ବଡ଼ ଛୋଟର ଭାବ। ଏଇ ଭାବନାରେ ସେ ବସିକି ଏଇ ପଦ କଥା କହୁଥିଲେ, ସେ କେଇ ପଦ କଥାକୁ ଆରାମରେ ତଳେ ବସିକି ସେ ଶୁଣୁଥାନ୍ତି, ସାଧୁଙ୍କ ପାଖରେ ତଳେ ବସିକି ଶୁଣୁଥାନ୍ତି। ଏଠି ଯେ ବଡ଼ ଛୋଟର ଭାବନା ଏଠି ନାହିଁ। ଯଦି ଜୀବନରେ ସାଧନ କରିବା ପାଇଁ ଚାହୁଁଛନ୍ତି, ଯଦି ଜୀବନରେ ଆଧ୍ୟାତ୍ମିକ ରାଜ୍ୟରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଆଧ୍ୟାତ୍ମିକ ରାଜ୍ୟରେ, ତେବେ ଏ କଥାରୁ ଅନେକ କଥା ଆମକୁ ଶିଖିବାର ଅଛି। ସେ ଦେଖିବା ପରେ ସେ ଭିଡ଼ିଓଟି ମୋତେ ବହୁତ ଆନନ୍ଦ ଲାଗିଲା। ମୋତେ ଲାଗିଲା ଯେ ଆଜିର ଯୁବପିଢ଼ିମାନେ ଏ କଥାକୁ ଶିଖିବା ଉଚିତ। ଆମେ ଭାବୁଛେ, ଆମ ମନ ମନେ ଆମେ ଭାବୁଛେ କି ଟିଭିରେ ବାହାରିଛି, କାହାର ପାଖରେ ବହୁତ ଭକ୍ତ ଅଛନ୍ତି, ଶିଷ୍ୟ ଅଛନ୍ତି, ନା ସେଠି ସେ ଭିତରେ କୌଣସି ଠାକୁରଙ୍କର ଆମ ଜୀବନ ସାଧନା ଥାଏ କେଉଁଠି? ଯେଉଁଠି ଜପ ଥାଏ, ଯେଉଁଠି ଏକାଗ୍ରତା ଥାଏ, ଯେଉଁଠି ଆମ ମନ ଭିତରେ ନମ୍ରତା ଥାଏ। ତେଣୁ ଆପଣମାନେ ସେହିଭଳି ଭାବରେ ଭଜନ କୀର୍ତ୍ତନକୁ ଜୀବନରେ ଆପଣ ନିଅନ୍ତୁ। ଆପଣ ତ ପ୍ରତିଦିନ ଭାବରେ ଭାଗବତ ଶ୍ରବଣ କରୁଛନ୍ତି, ଏ ସେବକ ଆପଣ ଯେଉଁ କଥା ଅନୁଭବ କରେ ସେଇ କଥା ହିଁ ଆପଣମାନଙ୍କ ପାଖରେ କହେ। ସିଏ ସାଧୁ ସବୁବେଳେ ସୁଧାର ଆଣୁଛନ୍ତି, ସାଧୁମାନେ ସବୁ ସୁଧାର ଆଣୁଛନ୍ତି। ଆମେ ସେମାନଙ୍କର କଥା କହିବା ଉଚିତ, ସେମାନଙ୍କୁ ଆମେ ପ୍ରଣାମ କରିବା ଉଚିତ। ମୋର ପ୍ରତିଟି ଶ୍ରୋତାମାନଙ୍କୁ ଆପଣମାନେ ଶୁଣୁଥିବେ ସବୁବେଳେ ସେଇ କଥା ହିଁ କହେ, ଆପଣମାନେ ସାଧୁ ସନ୍ତମାନଙ୍କୁ ଗୀତା ଭାଗବତକୁ ଆପଣ ଅତି ନିଜର କରି ନିଅନ୍ତୁ। ଏଠି ଜରାସନ୍ଧ ଏତେ ବଡ଼ ରାକ୍ଷସଟି ହେଇଥିଲେ କ'ଣ ହବ? ସିଏ କିନ୍ତୁ ବ୍ରାହ୍ମଣମାନଙ୍କୁ ଦାନ ଦେଉଛନ୍ତି, ଦାନର ମହତ୍ତ୍ୱ ଜାଣିଛନ୍ତି। ଆଉ ଦାନ କେମିତି କରାଯିବ, ଦାନ କାହାକୁ କରାଯିବ, ଏଠି ଆଗେ ପିତା ମାତାମାନେ ଆଗେ ପିଲାମାନଙ୍କୁ ଶିଖିବା ଉଚିତ। ପିତାମାତାଙ୍କର ବଡ଼ କର୍ତ୍ତବ୍ୟ ହେଉଛି ନିଜ ପିଲାମାନଙ୍କୁ ଗଢ଼ିବା। ସଜ୍ଜନ ଏଠି ଭାଗବତରେ ଗୋଟେ ସୁନ୍ଦର କଥାଟିଏ ରହିଛନ୍ତି, ଯାହା କହିଛି ଆମେ ଶ୍ରବଣ କରିବା। ତୋର ମହିମା ନ ଜାଣନ୍ତି ଶିବ ବିରଞ୍ଚି ପ୍ରଜାପତି, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ବ୍ରାହ୍ମଣ ବେଶ ହୋଇ ଭୀମ ଅର୍ଜୁନ ସଙ୍ଗେ ତୁହେ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ଭିକ୍ଷୁକ ରୂପେ ଯଜ୍ଞ ଦ୍ୱାରେ ମାଗିବୁ ବ୍ରାହ୍ମଣ ବେପାରେ, ଗୋବିନ୍ଦ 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 ବ୍ରାହ୍ମଣ ବେଶରେ ପହଞ୍ଚିଗଲେ। ସେଦିନ ସକାଳେ ସକାଳ ସମୟ ଜରାସନ୍ଧ ସ୍ନାନ କରିକି ଆସିଛନ୍ତି। ସ୍ନାନ ସରିକି ଆସିଲା ପରେ ଇଏ ତିନି ଜଣ ଯାଉଛନ୍ତି, କିନ୍ତୁ ଇଏ ତିନି ଜଣ ବର୍ତ୍ତମାନ ଯିବେ ତିନିଟି ଦ୍ୱାର ଦେଇକି ଯିବେ ଜରାସନ୍ଧଙ୍କ ପାଖକୁ ଯିବେ। ଜରାସନ୍ଧଙ୍କୁ କେତେ କ'ଣ ସିଏ ମୂର୍ଖ ହେଇଛି, ବଡ଼ ଚାଲାକ ପରା, ବଡ଼ ଜ୍ଞାନୀ ସିଏ, କେମିତି ଯିବେ, କେଉଁ ମାଧ୍ୟମ ଦେଇକି ଯିବେ, ଦ୍ୱାର ଭିତରେ ଯିଏ ପାରେ ସିଏ ପ୍ରବେଶ କରିପାରିବେ ନାହିଁ, କ'ଣ କରାଯିବ? ଯଦି କିଏ ଜଣେ ଶତ୍ରୁ ପଶିଯିବ ତାହେଲେ ଗଧଟି ଅଛି ଗଧଟି ରାବିବ, ଯଦି କିଏ ଶତ୍ରୁଟିଏ ଆସିବ ଗଛର ପତ୍ର ସବୁ ପଡ଼ିଯିବ, ଯଦି କିଏ ଶତ୍ରୁ ଆସିବ ନା କ'ଣ ହବ ଆପଣ ଜାଣିଛନ୍ତି? ସେ ଦ୍ୱାର ଗୁଡ଼ିକର ସବୁ ଏଇଭଳି ଭାବରେ ବିଭିନ୍ନ ଦ୍ୱାରରେ ବିଭିନ୍ନ ପ୍ରକାରର ସାମଞ୍ଜସ୍ୟ ଭଞ୍ଜି ଦେଇଛି, ଯାହାଫଳରେ ଜଣାପଡ଼ିବେ ଯେ
କ'ଣ କରାଯିବ, କେମିତି ଯିବେ? ଭଗବାନ କୃଷ୍ଣ ଚିନ୍ତନ କଲେ କେମିତି ଯିବେ? ଯାହା ଆମେ ଜାଣିଛୁ, ଯାହା ଆମେ ଶୁଣିଛୁ, ସେ କଥାକୁ ନେଇକି ଯାହା ବିଚାର କରିଛୁ, ଭଗବାନ କୃଷ୍ଣ ଚାହିଁଥିଲେ ସେସବୁକୁ ଆପେ ଆପେ ପାର ହେଇ ଯାଇପାରିଥାନ୍ତି। କିନ୍ତୁ ଏଠି ଆମକୁ ଭଗବାନ କୃଷ୍ଣ ଆମ ଆଜିର ଯୁବପିଢ଼ିମାନଙ୍କୁ ଗୋଟେ ଶିକ୍ଷା ଦେଉଛନ୍ତି ଯେ ଆମେମାନେ ଭାବୁଛେ ଯେ ଗୋଟେ ମିରାକଲ୍, ଗୋଟେ ଶକ୍ତି ସେମିତି କିଛି ଥିଲେ ଆମେ ସେମିତି କିଛି ଗୋଟେ କରିଦେବା ନା। ତୁମେ ତୁମ ଭିତରେ ଥିବା ବୁଦ୍ଧିକି ଖଟା, ସେ ବୁଦ୍ଧିକି ଖଟେଇଲେ ହିଁ ତୁମେ ପ୍ରତିଟି ପରିସ୍ଥିତିର ସାମ୍ନା କରିପାରିବ, ସମସ୍ୟାର ସାମ୍ନା କରିପାରିବ। ଏଠି ସମସ୍ୟା ରହିଛି ପ୍ରଥମେ କ'ଣ, ଏକ ବଡ଼, ଏକ ବିରାଟ ବଡ଼ ସମସ୍ୟା ରହିଛି, ଯେଉଁ ସମସ୍ୟା ଦ୍ୱାରା କି ଗଛରୁ ପତ୍ର ଗୁଡ଼ିକ ଝଡ଼ିଯିବ। ତାର କ'ଣ କରାଯିବ? ଅର୍ଜୁନଙ୍କ ପାଖରେ, ଅର୍ଜୁନଙ୍କ ଅସ୍ତ୍ରରେ ସେଇ ସାମର୍ଥ୍ୟ ଅଛି। ଅର୍ଜୁନ ସ୍ୱର ମାରିବା ମାତ୍ରକେ ସବୁ ପତ୍ରଟା ଉଡ଼େଇ ଦେଇପାରିବେ। ଯଦି ପତ୍ର ତଳେ ପଡ଼ିଥିବ, ବାୟୁ ଅସ୍ତ୍ର ମାରିକି ସବୁ ପତ୍ର ଉଡ଼େଇ ଦେଇପାରିବେ। ଇଏ ଗଲା ଅର୍ଜୁନଙ୍କର ଦାୟିତ୍ୱ ହେଇଗଲା। ଭୀମ ମଧ୍ୟ ତାଙ୍କର ଦାୟିତ୍ୱ ଅଛି। ଭୀମ ଜଗିଛନ୍ତି, କ'ଣ ତାଙ୍କ ଦାୟିତ୍ୱ, କ'ଣ କରିବେ? କ'ଣ କରିବି ମୁଁ, କେମିତି କ'ଣ ୟା ଭିତରେ ପ୍ରବେଶ କରିବି? ଭୀମ ମଧ୍ୟ ତାଙ୍କର କୌଶଳରେ, ବୁଦ୍ଧିରେ ଭଗବାନ କୃଷ୍ଣଙ୍କ ଆଦେଶରେ ହିଁ ଗଲେ। କହିଲେ ସମସ୍ତେ ରହିଲେ ଜଣେ ଯାହାଙ୍କର ନାମ ହେଉଛି ଭଗବାନ କୃଷ୍ଣ, ସିଏ କେମିତି ଯିବେ? ଗଦଟା ଜାଣିଲେ ବୁବେଇବ, ଏଠି ଅସ୍ତ୍ରଶସ୍ତ୍ର କାମ କରିବୁନି, ବଳ କାମ କରିବୁନି, ସେଇ ବୁଦ୍ଧି। ଭଗବାନ କୃଷ୍ଣ କାଳେ ମାନେ ଗଧରି କାଳେ ଚାଲିଯିବ, ଗଧର କାଳେ ପାଦଟାକୁ ଧରି ଟାଣି ଆଣିଲେ ଏବଂ ପଞ୍ଚଜନ ବୁବିବା ସମୟରେ ପଞ୍ଚଜନ ସଂକଟ କରିଦେଲେ, ଶଙ୍ଖଟି କାଳେ ବାଜିଲା, ଭଗବାନ କୃଷ୍ଣ ଭିତରେ ଚାଲିଗଲେ କି ଜଣାପଡ଼ିଲାନି। ତିନି ଜଣ ବ୍ରାହ୍ମଣ ଆସିଛନ୍ତି, ଜରାସନ୍ଧ ଜାଣିଲେ, ଭାଗବତରେ କହିଛନ୍ତି। ତିନି ଜଣ ବ୍ରାହ୍ମଣ ଆସିକି ପହଞ୍ଚିଗଲେ, ତିନି ଜଣ ବ୍ରାହ୍ମଣଙ୍କ ପାଖରେ ଆଶା ରହିଛି, ବିଶ୍ୱାସ ରହିଛି ଯେ କୃଷ୍ଣ ଯେଉଁ କଥା କହିଛନ୍ତି, ତିନି ଜଣ କୃଷ୍ଣ, ଭୀମ, ଅର୍ଜୁନ କ'ଣ କଲେ ସେଠି? ଭିକ୍ଷା କରିବେ, ଦାନ ନେବେ ଜରାସନ୍ଧଙ୍କ ଠାରୁ। ଜରାସନ୍ଧ ଦେଖିକି କହିଲେ, କହିଲା ଆରେ ଏତେ ସୁନ୍ଦର ସରଳ ଲୋକ ଗୁଡ଼ିକ ଜଣା, ବ୍ରାହ୍ମଣ ଜଣା ପଡ଼ୁଛନ୍ତି, କ'ଣ ମୋତେ ଆସିଛନ୍ତି କ'ଣ ମାଗିବା ପାଇଁ? ଆଚ୍ଛା ଆଚ୍ଛା, କ'ଣ ମାଗିବ ମାଗ, ଭାଗବତ କହୁଛନ୍ତି। କ'ଣ କଲେ ସିଏ? ରାଜା ଏ ବନ୍ଦୀ ମୁଖ୍ୟ ହୋଇ ଆନନ୍ଦେ ନିଜ ନନ୍ଦ ଗୋକୁଳେ ଗୋପୀ ଜନ ସେ ଯଶ କରନ୍ତି ଗାୟନ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଗଜ କୁମ୍ଭୀର ମୁଖ୍ୟ କଥା ରାବଣ ବଧି ଆଣି ସୀତା ଗୋବିନ୍ଦ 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 କରୁଛନ୍ତି ଯେ ସେ ଯେଉଁ କଥାଟି ମୋତେ କହିଥିଲେ, ଇଏ ମୋ ଦ୍ୱାରା କାଳେ ଇଏ ସବୁ ସମ୍ଭବ ନା, ମୋତେ ଏସବୁ କଥା କହିବା ପାଇଁ ପଡ଼ିବ? କାହିଁକି ନା ଭୋନାଥ ଜରାସନ୍ଧ ମଲେ
ରାଜା ଏ ନିସ୍ତରିବେ ହେଲେ ଜରାସନ୍ଧର ଏଇ ମୃତ୍ୟୁ ଦ୍ୱାରା ରାଜାମାନେ ନିସ୍ତାର ପାଇବେ, ରାଜାମାନେ ମୁକ୍ତି ପାଇବେ। ଭଗବାନ କ'ଣ ଲୀଳାମୟ ଅଛି, କ'ଣ ଏତେ ଅବିଚାର କରିବେ? ଭଗବାନ ଅବିଚାର କରିନାହାନ୍ତି, ଲୀଳାମୟ କୃଷ୍ଣ, ଲୀଳାମୟ କୃଷ୍ଣ ମାୟାରେ ସେ ମାୟାଧର ଏମିତି ରଚନା କରିଛନ୍ତି, ଦେଖିଦେଖି ହସି ଦେଉଛନ୍ତି ଜରାସନ୍ଧ। ହେଲେ ତମ ଭିତରୁ କେହି ଅସ ମୋ ସହିତ କ'ଣ କ'ଣ ମାଗିବ ମାଗ, କହିଲେ ଆମକୁ ସତ୍ୟ କର, ସତ୍ୟ କଲେ ହିଁ ଆମେ ଯାଇ ମାଗିବୁ। କହିଲେ ଗୋଟେ କଥା, ନିଅ ସତ୍ୟ କରୁଛୁ, କ'ଣ ମାଗୁଛୁ ମାଗ? କହିଲେ ଆମେ ଚାହୁଁଛୁ ଆପଣଙ୍କ ସହିତ ମୁଷ୍ଟିଯୁଦ୍ଧ। କହିଲେ ମୁଷ୍ଟିଯୁଦ୍ଧ ମୋ ସାଙ୍ଗରେ ଯାଉଛୁ? ଆରେ କି କଥା, ଭିକ୍ଷା ରୂପେ ଯଜ୍ଞ ଦ୍ୱାରା ମାଗିବୁ, ବ୍ରାହ୍ମଣ ବ୍ୟବହାର ସତ୍ୟ କରାଇ ଦ୍ୱନ୍ଦ୍ୱ ଯୁଦ୍ଧ ଭୀମ ମାରିବ ତାକୁ ବାଦେ, ଏ କଥା ଜାଣିଛନ୍ତି? ତାଙ୍କ ସହିତ ବାହୁ ଯୁଦ୍ଧ ଲଗେଇବେ, ମାନେ ମୁଷ୍ଟିଯୁଦ୍ଧ କରିବେ, ଅସ୍ତ୍ର ନଥିବ, କେବଳ ହାତରେ ମାଡ଼ ଲାଗିବେ। ମୋ ସହିତ କାହାର ଏମାନଙ୍କର ମାନେ ସାହସ ହେଲା ଯେ ଇଏ ସାଧାରଣ ବ୍ରାହ୍ମଣ, ବ୍ରାହ୍ମଣ ହେଇକି ମୋ ସାଙ୍ଗରେ ବାଦ କରିବା ପାଇଁ ଚାଲି ଆସୁଛନ୍ତି? ତାହେଲେ ତୁମେ ସତ କୁହ, ତମେ ତିନି ଜଣ କିଏ? ସେଇ ସମୟରେ ଜାଣିବାକୁ ପାଇଲେ ଜଣେ ହେଉଛନ୍ତି କୃଷ୍ଣ, ଜଣେ ହେଉଛନ୍ତି ଅର୍ଜୁନ, ଜଣେ ହେଉଛନ୍ତି ଭୀମ। ଭଗବାନ କୃଷ୍ଣ କହୁଛନ୍ତି ଆମ ସହିତ ତୁମେ କାହା ସହିତ ଲଢ଼ିବ, କଥା ଲଢ଼, ତମେ ତମ ଇଚ୍ଛା ଅନୁଯାୟୀ ତୁମେ କାହା ସହିତ ମୁଷ୍ଟିଯୁଦ୍ଧ କରିବ କୁହ। ଭଗବାନ କୃଷ୍ଣ ଦେଖି କହୁଛନ୍ତି ତମେ ବହୁତ ପତଳା ଜଣାପଡ଼ୁଛ, ତମେ ଚେହେରା ଦେଖିଲେ ମୋତେ ଲାଗୁଛି ତମ ସହିତ ଯୁଦ୍ଧ ଲାଭ ନାହିଁ। ଅର୍ଜୁନ ଦେଖି କହିଲେ ତମେ ବି ସେଇଭଳିଆ ଜଣାପଡ଼ୁଛ, ତମ ଭିତରେ ଯୁଦ୍ଧ କଲେ କିଛି ଲାଭ ନାହିଁ। ଭୀମ ଦେଖାଯାଉଛି ଗୋଟେ ଶକ୍ତିଶାଳୀ, ତା ସହିତ ମୁଁ ଯୁଦ୍ଧ କରିବି ଏଠି, ମୋତେ ଗୋଟେ ଯୁଦ୍ଧ କଲାପଣିଆ ଲାଗିବ, ଗୋଟେ ବାହୁ ଯୁଦ୍ଧ କଲାପଣିଆ ମୋତେ ଲାଗିବ ଆଉ। ତାହେଲେ ଠିକ୍ ଅଛି, ସଜବାଜ ହେଇଗଲେ, ସଜବାଜ ହେଲା ପରେ ସମସ୍ତେ ନିଜର ସ୍ଥାନକୁ ଆସିଲେ। ଭାଗବତ କହୁଛନ୍ତି କ'ଣ, କୃଷ୍ଣ ବଚନେ ସଜ ହୁଅନ୍ତି, ବିବୁଧେ ଗଗନେ ଦେଖନ୍ତି, ଗୋବିନ୍ଦ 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 ମଧୁ ପଡ଼ୁଛି ମକରନ୍ଦ, ଦାରୁ କଥାଟି ନିଜ ରଥ ପିଲା ଗୋବିନ୍ଦ ଗ୍ରତ, ଗୋବିନ୍ଦ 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 ଆରୁକୁ ଆସିଛନ୍ତି, ସମସ୍ତେ ନିଜ ସଜ ରଥ ସଜ କରିକି ଆସିକି ଆଜି ପହଞ୍ଚିଛି ଏତେ ବାଟ, ଏତେ ବାଟରେ ପହଞ୍ଚିଲା ପରେ ଆଜି ଏଭଳି ଲୀଳା କରୁଛନ୍ତି। ପ୍ରସ୍ତୁତି ହେଇଯାଇଛି, ହବ ମଲ୍ଲଯୁଦ୍ଧ, ଭଲ ହବ ମୁଷ୍ଟିଯୁଦ୍ଧ ହବ। କିନ୍ତୁ ସେଦିନର କଥା କ'ଣ ହେଇଛି ନା, ସେଦିନ ହିଁ ଦୁର୍ଯ୍ୟୋଧନ ମଧ୍ୟ ଆସି ସେଠି ପହଞ୍ଚିଥିଲେ। କାହିଁକି ନା, ଦୁର୍ଯ୍ୟୋଧନ ଏଇଥିପାଇଁ ଆସିକି ପହଞ୍ଚିଥିଲେ, ଜରାସନ୍ଧଙ୍କ ଠାରୁ ସହଯୋଗ ନେବେ, ଆଗକୁ ଯୁଦ୍ଧ କରିବେ, ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଆସିକି ପହଞ୍ଚି ଯାଇଛନ୍ତି। ଦୁର୍ଯ୍ୟୋଧନ ବର୍ତ୍ତମାନ ଖୋଜୁଛନ୍ତି କିଏ ନା, କେଉଁମାନେ ହେଉଛନ୍ତି ଭଗବାନ କୃଷ୍ଣଙ୍କର ଶତ୍ରୁ, ଶତ୍ରୁମାନଙ୍କୁ ମୁଁ ଆପଣାର କରିବି। ଯେମିତି ଆମ ଦେଶ ଭିତରେ, ଭାରତବର୍ଷ ଭିତରେ ସେ ଆଗେ ଜଣେଇଛି, ପାକିସ୍ତାନ ବର୍ତ୍ତମାନ ଖୋଜୁଛି କ'ଣ, ଭାରତବର୍ଷର ଶତ୍ରୁ କିଏ, ତାଙ୍କୁ ସେ ଆପଣାଇ ନେଇଛି। କିନ୍ତୁ ବୀରତ୍ୱର କଥା ତାହା ନୁହଁ, ମୋର କିଏ ଶତ୍ରୁ କିମ୍ବା କିଏ କାହାର ଶତ୍ରୁ, କାହାର ଦୁର୍ବଳତା ଦେଖି ଯୁଦ୍ଧ କରିବା ଇଏ ଯୋଦ୍ଧାର କର୍ତ୍ତବ୍ୟ ନୁହଁ। କିନ୍ତୁ ଦୁର୍ଯ୍ୟୋଧନ ତାହା ହିଁ କରୁଥିଲେ। ହରିଙ୍କ ଚରଣରେ ନମସ୍କାର କରିବା କଥା, ଯୋ ଗୋବିନ୍ଦଙ୍କର ନାମକୁ ଧରିକି ଜୀବନ କଟେଇବା କଥା, ନା ତାଙ୍କର ଗୋବିନ୍ଦଙ୍କ ପାଖରେ ମନ ଅଛି, ନା ସେ ହରିଙ୍କ ଚରଣରେ ମନ ଅଛି, କି ସେ କଥା ନ କରିକି ହରିଙ୍କର ଶତ୍ରୁ କୋଉ କୋଉ ମାନେ, ଜରାସନ୍ଧ,
ଶିଶୁପାଳ ଏଇମାନଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ସେମାନେ ବି କୃଷ୍ଣଙ୍କ ନାଁ ଶୁଣିଲା ମାତ୍ରକେ ସେ କୃଷ୍ଣ ଅର୍ଜୁନଙ୍କ ସାଙ୍ଗରେ ଅଛି, ପାଣ୍ଡବଙ୍କ ସହିତ ଅଛି। ଆମେ ସେ ପାଣ୍ଡବକୁ ସହଯୋଗ କରିବୁନି, ଆମେ ତୁମକୁ ସହଯୋଗ କରିବୁ। ଦୁର୍ଯ୍ୟୋଧନ ଖୁସି ହେଇଯାଉଛନ୍ତି। ଭଗବାନ କୃଷ୍ଣ ଗୋଟିଏ କଥା ଏଠି କଲେ, ଲାଗିଲା ମୁଷ୍ଟିଯୁଦ୍ଧ। ସମସ୍ତେ ଚତୁର୍ପାଶ୍ୱରେ ଦେଖୁଛନ୍ତି, ଗୋଟେ ପଟେ ଅଛନ୍ତି କୌରବମାନେ କି ଆଉ ଗୋଟେ ପଟେ ଅଛନ୍ତି ପାଣ୍ଡବମାନେ। ମଝିରେ ଭୀମ ଜରାସନ୍ଧଙ୍କର ଚାଲିଛି ମୁଷ୍ଟି ଚାଲିଛି, ଯେତେ ମାରୁଛନ୍ତି ଜରାସନ୍ଧଙ୍କର କିଛି ହେଉନି। ଭୀମଙ୍କର ଅନେକ ସାମର୍ଥ୍ୟ, ଭୀମ କ'ଣ କଲେ ନା ମାରି ମାରି ତଳେ ପକେଇଦେଲେ, ପୁଣି ସେ ଉଠିଲେ। ଭୀମ ରାଗି ଯାଇକି ତାକୁ ମାନେ ଜରାସନ୍ଧଙ୍କୁ ଦି ଫାଳ କରିଦେଲେ ଏକାଥରକର, ସିଏ ପୁଣି ଯୋଡ଼ି ହେଉଥାଏ। ବଡ଼ ଆଶ୍ଚର୍ଯ୍ୟର କଥା, ଜଣଙ୍କୁ ମାରିଦେଲା ପରେ ବି ସେ ବଞ୍ଚୁ, ଯେତେ ଥର ଦି ଫାଳ କରିଦେଲେ ସେତେ ଥର ବଞ୍ଚୁ, ଯେତେ ଥର ଦି ଫାଳ କରିଦେଲେ ସେତେ ବଞ୍ଚେ। ଜଣ ଦେଖି ଆଶ୍ଚର୍ଯ୍ୟ, ଭଗବାନଙ୍କୁ ଅଣୁଥିଲେ, ପ୍ରଭୁ ଇଏ କ'ଣ ସଫା, ଇଏ କ'ଣ ଘଟୁଛି। ହେଲେ ରୁହ ବାପା, ଦେଖ ଭଗବାନ କୃଷ୍ଣ ଏଇ ସମୟରେ ଆଉ ଗୋଟେ କଥା କଲେ, କ'ଣ ନା ତଳେ ପଡ଼ିଥିବା ଗୋଟିଏ କୁଶଟିକୁ ଉଠେଇଲେ, ସେ କୁଶଟିକୁ ଉଠେଇକି ଦି ଫାଳ କରିଦେଇ ଗୋଟେ ଏପଟେ ଗୋଟେ ସେପଟେ ଓଲଟା ପାଲଟା କରିଦେଲେ। ଭୀମ ଦେଖିଦେଇକି ବୁଝିଦେଲେ, କହିଲେ ଆରେ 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 ଏଭଳି କଥା ଅଛି ତାହେଲେ। ଆଉ ଭାଗବତ କହୁଛନ୍ତି କ'ଣ, ନକୁଳ ସହଦେବ ଦୁଇ କୃଷ୍ଣ ତରଣେ ତୀର ଦେ, ଗୋବିନ୍ଦ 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 ମଧୁ ପଡ଼ୁ ଶ୍ରୀମଙ୍ଗ ପ୍ରଣାମ କଲେ ପୁଣ ପୁଣ ସଙ୍ଗେ ଯେ ଥିଲେ ବି ପ୍ରଗଣ। ନମିଲେ ବ୍ରହ୍ମାଣ୍ଡ ଠାକୁର ଗୋବିନ୍ଦ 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 ପଦୁ ଗଡ଼ୁ କୁଳ ବୃଦ୍ଧଙ୍କ ମୁଖ ଚାହିଁ କପାଳେ ବେନି କର ଦେ, ଗୋବିନ୍ଦ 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 ପଦୁ ଗଡ଼ୁ ମକର। ବର୍ତ୍ତମାନ ଯେଉଁ ଜରାସନ୍ଧଙ୍କୁ ଯେଉଁ ଏପଟ ସେପଟ କରିଦେଲେ, ଆଉ ଜରାସନ୍ଧ ବଞ୍ଚିଲେନି, ଜରାସନ୍ଧଙ୍କର ମୃତ୍ୟୁ ଘଟିଲା। ଜରାସନ୍ଧଙ୍କର ମୃତ୍ୟୁ ଘଟିଲା ସେତେବେଳେ ଦୁର୍ଯ୍ୟୋଧନ ବହୁତ କ୍ରୋଧାନ୍ୱିତ ହେଇଗଲେ, ଭୀମଙ୍କର ପରାକ୍ରମକୁ ଦେଖିପାରିଲେ, କୃଷ୍ଣଙ୍କର ବୁଦ୍ଧିକୁ ଜାଣିପାରିଲେ ଏବଂ ସମସ୍ତେ ଖୁସି ହେଇଗଲେ। ଏବଂ ରାଜାମାନେ ଯେତେ ରାଜା ବନ୍ଦୀ ହେଇଥିଲେ ସବୁ ରାଜାମାନଙ୍କୁ ମୁକ୍ତ କରିଦେଲେ, ସବୁ ରାଜାମାନେ କୃଷ୍ଣଙ୍କର ଜୟ ଜୟଗାନ କଲେ, କୃଷ୍ଣଙ୍କର ଗୁଣଗାନ କଲେ। ଭଗବାନ କୃଷ୍ଣଟି ଯୁଦ୍ଧ କରିନାହାନ୍ତି, କିନ୍ତୁ ତାଙ୍କର ବୁଦ୍ଧି ଦ୍ୱାରା ସେ ଯୁଦ୍ଧରେ ସେ ଜିତିପାରିଛନ୍ତି ଏବଂ ବିରାଟ ବଡ଼ ଶତ୍ରୁକୁ ମଧ୍ୟ ବଧ କରିପାରିଛନ୍ତି। ତେଣୁକରି ବୁଦ୍ଧି ବିବେକ ଜ୍ଞାନ ବେଳେ ବଳେ ମରଣ ଜିଣିପାରେ ହେ, ଯଦି ବୁଦ୍ଧି ଥିବ, ବିବେକ ଥିବ, ଜ୍ଞାନ ଥିବ, ଇଏ ମଣିଷ ମଧ୍ୟ ସବୁକିଛି କରିପାରିବ। ତେଣୁ ପ୍ରିୟ ସଜ୍ଜନ, ଆମ ବୁଦ୍ଧିକି ବିକାଶ କରିବା ପାଇଁ ଆମେ ପ୍ରତିଦିନ ଭାଗବତ ପଢ଼ିବା ଏବଂ ପ୍ରତିଦିନ ଭାଗବତକୁ ଶୁଣିବା ଏବଂ ଆନନ୍ଦରେ କହିବା ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।